ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖନ୍, ଆମେ ବାହାରି ଗଲୁ ନ, ଏବେ ଅଟୋ ଲାଗ୍ଲା ନ, ଆଉ ପୁରୀରାପୁର ସବୁ ହେଇଗଲୁ ନ। 5:45 ଗାଡ଼ି ଛାଡ଼ବା, ଆମେ ଯାଉଛୁ ଗଲେ ଗାଡ଼ିରେ ଆପଣମାନଙ୍କ ସହ କଥା ହେବୁ। ଧ୍ୟାନ ଦେଖ, ତୋ ଚପଲ ଆଉ ଜୋତା କେନ ରହିଲା? ଦେଖୁନ୍, ଆମେ ବସ୍ ଷ୍ଟାଣ୍ଡ ପଲେଇ ଆଇଲୁ। ଆମର ତରଭାର ଗାଡ଼ି ଇଚ୍ଛିନ୍ ଛାଡ଼ବା, 6:45 ଛାଡ଼ବା। ଏତେ ଥଣ୍ଡା ଲାଗୁଛି, ଏଇଟା ପେଟ୍ରୋଲ ପମ୍ପ, ଏଇଟା ଷ୍ଟଲ ମାନେ। ଗୋଟେ ଗୋଟେ କିରି ଆସିଲେ ନା, ଏଇଟା ଘରେ ହରବର ହରବରରେ ଆଉ କିଛି ସୁଟ୍ ବି କରିନି ପାରିଲି ନା। ଏଇଟା ଆମର ପରି ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଥଣ୍ଡା ଲାଗୁଛି ପୁରା, ରାତି ଉଠି ମନେ ଲାଗୁଥିଲା। କେତେଟା 4:30 ହେଇଥିଲା ଉଠିଲି, ଝୁମାଇ ଲାଗେ ନା ଆସବାର ଥିଲା। ଗାଡ଼ି ଭଲ ପଲେ ଯିବା, ଗୋଟେ ଗାଡ଼ି ଯିଛି ସମ୍ବଲପୁରକେ, ଯାଇକିରି ବସ୍ରେ ଆପଣଙ୍କ ପସନ୍ଦ କରିବି। ଅଭି।
ବସ୍ରେ ବସିଲୁ ଝାରସୁଗୁଡ଼ା ତ ଯିମୁ ଇଲେକ୍ସନ୍ରେ ସବୁ ଗାଡ଼ି ପଲେଇଗଲା ଆଉ ଝାରସୁଗୁଡ଼ା ନୁ ଫେର୍ ଗାଡ଼ି ଧରମୁ ସେ ଗାଡ଼ି ବସିଲେ ସେ ପୁରା ବୋରିଂ ଲାଗିଗଲା ଶିବାନୀ ଆଉ 11:30 ନା କେତେ ହେଇଛେ, 1 ନିକେ ପହଞ୍ଚି ଯିବୁ, 2 ନିକେ ସୁନ୍ଦରଗଡ଼, ଘର ପହଞ୍ଚି ପହଞ୍ଚୁ 3 ଯିବା। ଘରେ ଗଲେ ସେ ଯେତେ କାମ ଯେ ନାଇଁ କହୁନ ପୁରା, ମୋତେ ଗାଁ ଆସିବି ନା ଘରେ ମାନେ ଚିନ୍ତା ଲାଗିଥିସି ନା ଘରର ଫେର କାମ କବାର ଇଆଡ଼େ ସିଆଡ଼େ ଝରା ଝୁରି ସବୁ କରବ ପୁରା ଥକା ଲାଗି। ଟିକେ ଦେଖୁନ କେନା ଉତ୍ପାତ ହେଇଛି ଯେ ଖାଲି ଡେରି ମିଲ୍କ ଚକୋଲେଟ୍ ଖାଉଛି, ଡେରି ମିଲ୍କ ମୋତେ ଅସ୍କର ଲାଗେ ତାର ସେଣ୍ଟ ଶୁଣିଲେ ମୋତେ ବି ଆଉ କିନି ରାତି ଉଷୁନ୍ଦ୍ରା ବୋଲେ କ'ଣ ରାତି ଡେରିରେ ଶୁଣିଲୁ ଆଉ ଫେର ଅନ୍ଧାରୁ ଉଠିନୁ 3 ନୁ ବୋଲେ ସିନେ ଶୁଇ ଦେଲୁ ଯେ ପୁରା ସମ୍ବଲପୁର ପୁରା ଅମ୍ରେଇ ଦେଲୁ ନା ସୋନପୁର ନୁ ଶୁଇ ଦେଲୁ ଯେ ଶୁଇ ଲାଗି ବାଟେ ଉଠିନା ଝୁମରାନି ଲାଗବା ମାନେ ମେକଅପ୍ କରିଦେଲୁ ରାତି ଯେତିକି ଉସିନ୍ଦ୍ରା ରହିଥିଲୁ। ଚାଲୁନ ଫେର ଘର ପହଞ୍ଚିବାର ତକ ମୁଇଁ ଆପଣମାନଙ୍କୁ କାଣା କାଣା ସେୟାର କରୁଛି ଦେଖୁନ ମୋର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁ। ଜଲ୍ଦି ଆସିବ ହଁ ଆମର ସମ୍ବଲପୁର ସିଆଡ଼କେ ବସ୍ ବହୁତ ଖେସଡ଼ା କିନ୍ତୁ ଆମର ସମ୍ବଲପୁର ସୁନ୍ଦରଗଡ଼କେ ବସ୍ ନା ବହୁତ ବଢ଼ିଆ ବଢ଼ିଆ ବସ୍ ମସ୍ତ ଲାଗ୍ସି ବସ୍ବାର ଲାଗି ଏକ୍ସପ୍ରେସ୍ ନନ୍ ଷ୍ଟପ୍ ମାନେ କେହିନି ନେବି ଅଟକେନି ଟିକେଟ୍ ବି ଜଷ୍ଟ 88 6 ମାନକେ ଯିଏ ଯେ ନେଉଥିବାର କଥା ପାସେଞ୍ଜର ମାନେ ଆଉ ବସ୍ ବହୁତ ଦିହେତି ଏମିତି ବସ୍ ଭଲ ଲାଗୁଛି ଆଉ ସମ୍ବଲପୁର ଆମର ସୋନପୁର ବଲାଙ୍ଗୀର ବସ୍ ବାପରେ ନାଇଁ କହୁଛି ଦୁଃଖେଇବା ଦୁଇ ମୁଁ ମୋତେ ଆଜି ବେଶୀ ଝୁମରା ଲାଗୁଛି କି ନାଇଁ ଧୁମ ଝୁମରା ଲାଗୁଛି ଶିବାନୀ ବି ଧୁମ ଶୁଣୁଛି ପରିଯାଇଛି ପପୁ ସାଙ୍ଗେ ଆଇସ୍କ୍ରିମ ଆମେ ବସିଛୁ ପିଉସ୍ ସିଆଡ଼େ ଅଛି 4 ସୁଖିନି କଲେନି ହୁଏ ନା ସୁଖି ଲାଗିଲେ ଭଲ ଲାଗୁଛି ଲଙ୍ଗ ରାସ୍ତାରେ ଏମିତି ବିହା ହେବାର କଥା ଆମେ ଯେମିତି ମ୍ୟାରେଜ୍ ନେଇକି ସେତିକି ଲଙ୍ଗ ରାସ୍ତା
ଆଉ ଘର ପହଞ୍ଚିଲା ବେଳେ ଆଉ ହାଲତ ଦେଖୁଛି ମାନେ ଗୋଟେ ଅଜବ ପ୍ରକାର। ଠିକ ଅଛି ତାହେଲେ ଫେର ଆମେ ସୁନ୍ଦରଗଡ଼ ଯାଇକିରି ଆପଣଙ୍କ ସୁଖ ଆଉ ଏଇଟା ଦେଖୁନ ଆମେ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ ଆଉ ଅଟୋ ଆସିବାର ଅଛି। ଅଟୋ ଯାଇଥିଲା ଅଲଗା କେନ୍କେ ଗୋଟେ ଏଇନା ଆମେ ଝାଲମୁଢ଼ି ମୁଡ଼ା ଏଇଟା ସେଟା କ'ଣ କ'ଣ ଖାଇଲୁ ଆଉ ଏଇଟା ବସିଛୁ ଆଉ ତାପରେ ଅଟୋ ଆସିଲେ ଆମେ ଫେର ତାପରେ ଘରକେ ଯିମୁ। ଏଇଟା ଆମର ସୁନ୍ଦରଗଡ଼ର ନୂଆ ବସ୍ ଷ୍ଟାଣ୍ଡ ଦେଖୁନ ପହଞ୍ଚିଗଲୁ ବାଗୁଡ଼ା ଦେଖୁନିଛନ୍। ଆମେ ପହଞ୍ଚିକିରି କିନି ମୁଇଁ ଗଧା ପଧା କରିଦେଲିନି ଗାଧିକିରି ଆସିଥିଲି ଆଉ ମୋତେ ପୁରା ନି କହୁନ ଯେମିତି ଟାୟାର୍ଡ ଲାଗୁଛି ଯେ ପୁରା ବହୁତ ଟାୟାର୍ଡ ଲାଗୁଛି ଆଉ ଭଲ ବି ଲାଗବାର ଭୋଗ ବି ଲାଗୁଛି ମୋତେ। କାଲି ରାତି ବି ଭାତ ନି ଖାଇ ଆଉ ପେଟଟା ଭଲ ଲାଗିଲା ବୋଲେ କାଲି ରାତି କିଛି ନି ଖାଇ ମୁଇଁ ହେନ୍ତି ଶୋଇଲି ଆଉ ଏବେ ଫେର ଏତିକି ବେଲ ହେଇଗଲାନ ସନ୍ଧ୍ୟା ହେଇଗଲାନ ମୋତେ ମୋର ଧୁମ୍ ଭୋଗ ଲାଗୁଛି ଆଉ ଆଇଲି ଗାଧା ଗାଧି କଲି ଏଇଟା ମଖା ଘଷା ଟିକେ କଲି ସବୁ ଘର ଦୁଆର ପଡ଼ିଛେନ ଆଗେ ଚାହା ଟିକେ ଯାଉଛେ ବସାବି ଆଉ କଦଲି ଦୁଇଟା ଖାଇଲି ଚାହା ଟିକେ ପିଇବି ଆଉ ତାପରେ ପଣ୍ଡା ଯାତ୍ରା କରିକିରି ରନ୍ଧାବଢ଼ା ଷ୍ଟାର୍ଟ କରିବି ଆଉ କପଡ଼ା ଲତା ସବୁ ବାଲ୍ଟି ପୁଲ୍ଟା କରି ବାଲ୍ଟିରେ ବଦେଇ ଦେଇଛନ୍ ଥୋଇ ଦେଇଛନ୍ ଆଉ ମୁଇଁ ଆସିଲି ଆଉ ଭିଡ଼ିଓ ସୁଟ୍ କରିନି ପାରିଲିନ ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିଛି ମୁଁ ଭିଡ଼ିଓ କେନେ ଏଣ୍ଡ କରିଦେବି କହିଲି ଆଉ ଭିଡ଼ିଓ ବନାବାର ହାଲତରେ ବି ମୁଇଁ ଆଉନି ନା ଆଉ ଭିଡ଼ିଓ ବି ବନେଇନି ପାରେନ ଆଉ ମୁଁ ଏଇଟା ଚାହା ଟିକେ ବସାବି ମଲେ ଖାଲି ବନାମି ଆଜ୍ଞା ପିଇକିରି ଭାଗିଲେ ନସେନ ଗାଡ଼ି ବସି ବସି ଗାଡ଼ି ବସି ବସି ନା ସୁନ୍ଦରଗଡ଼କେ ତ ଆମେ ଆରାମସେ 1 ବଜେ ପହଞ୍ଚିଗଲୁ। ଅଟୋରେ ଆଇଲୁ ଅଟୋରେ ଆଇଲୁ ଅଟୋ ପୁରା ଘଣ୍ଟେ ଅଟକେଇ ଦେଲା କେନ୍ ପାସେଞ୍ଜର ଗୋଟେକି ଜୁଗିଥିଲା ମୋତେ ପୁରା ବିରକ୍ତିଆ ଲାଗିଯାଇଥିଲା ଆମେ ସେଥିଲାଗି ବୁଲିକରି ଆଉ ଭିଡ଼ିଓ ବି ସୁଟ୍ ନି କରେ କିଛି କହିଲି ଆଉ ପୁରା ରାଗିକିରି ଆଉ କିଛି ନି କରିନ। ଆଉ ଏଇଟା ଦେଖୁନ୍ ମୁଇଁ ଚାହା ବସେଇଛେ ଚାହା ଟିକେ ପିଇବି ମୋର ପେଟ ଯେ ମୋର ଦୁଃଖଉଛେ ଭୋଗରୁ ଲାଗି ଦୁଃଖଉଛି କି କେନ୍ତା ଦୁଃଖଉଛି କି ଜାନେ କହିନି ପାରେ। ଆଉ ଆମର ଜର୍ନି ମାନେ ସଫରଟା ତ ଭଲ ଭଲସେ ପହଞ୍ଚିଗଲୁ ଘରକେ ସେନ୍କେ ବି ଭଲ ଭଲସେ ଗଲୁ ଆଉ ଏତିକି ଥିଲା ମୋର ମାଗରାର ଭିଡ଼ିଓ ତାପରେ ଶାଶୁଘରର ଭିଡ଼ିଓ ଦେଖବାର ଲାଗି ପାଇବେ ଇନର ଭିଡ଼ିଓ ରନ୍ଧା ବଢ଼ା ଦିଆଥୁଆ ଆଉ କିଛି ନି। ତ ଠିକ୍ ଅଛେ ତାହେଲେ ମୋର ଭିଡ଼ିଓକୁ ମୁଁ ଏଣ୍ଡ କରୁଛେ। ଯଦି ମୋର ଭିଡ଼ିଓ ଭଲ ହେଇଥିବ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ମୋର ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ ଯେହେତୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା ଆଉ କ'ଣ କହିବି। ଠିକ୍ ଅଛି ମୁଁ ରଖୁଛେ ତାହେଲେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ବାଏ ବାଏ।